ବିଜେଡ଼ିରେ ଏବେ ବି ପାଣ୍ଡିଆନ ହିଁ ସର୍ବେସର୍ବା, କାରଣ ସର୍ବସାଧାରଣରେ ବିଜେଡ଼ି କର୍ମୀଙ୍କୁ କ୍ଷମା ମାଗିବା ସହିତ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଥିଲେ ହେଁ ବିଜେଡ଼ି ପୋଷ୍ଟରରେ ବଜାୟ ରହିଛି ପାଣ୍ଡିଆନଙ୍କ ସ୍ଥାନ। ମାଲକାନଗିରିରୁ ଆସିଛି ଏହି ଚିତ୍ର। ମାଲକାନଗିରି ସଦରରେ ଦଳର ଅସ୍ଥାୟୀ କାର୍ଯ୍ୟାଳୟରେ ବିଜେଡ଼ି ବୈଠକରେ ଯେଉଁ ବ୍ୟାନର ଲାଗିଥିଲା ତାର ଗୋଟିଏ ପଟେ ନବୀନ ଥିବାବେଳେ ଅନ୍ୟପଟେ ରହିଛି ବବି ଓ ପାଣ୍ଡିଆନଙ୍କର ଫଟୋ। ବୈଠକରେ ଦଳର ଦୁଇଜଣ ବିଧାୟକ ପ୍ରାର୍ଥୀ ମାନସ ମାଡ଼କାମୀ ଏବଂ ଲକ୍ଷ୍ମୀପ୍ରିୟା ନାୟକଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏଥର ନିର୍ବାଚନରେ ବିଜେଡ଼ି ଗାଦିଚ୍ୟୁତ ହୋଇଥିବାବେଳେ ମାଲକାନଗିରି ଜିଲ୍ଲାରେ ଦଳ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଛି। ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ମାଟି କାମୁଡ଼ିଛି। ବିଜେଡ଼ିର ପରାଜୟ ପଛରେ ପାଣ୍ଡିଆନ ବଡ଼ କାରଣ ବୋଲି ଦଳର ଭିତିରି ମହଲରୁ ସ୍ୱର ଉଠୁଥିବା ବେଳେ ଦଳୀୟ ବୈଠକରେ ଲାଗିଥିବା ବ୍ୟାନରରେ ପାଣ୍ଡିଆନଙ୍କ ଫଟୋ କହୁଛି ଭିନ୍ନ କଥା। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।